ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କର ଏ ଓଡ଼ିଶା ଇତିହାସ ହିନ୍ଦୀ ଭାଷାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଦ୍ୱାରା ଉନ୍ମୋଚନ ହେଇଛେ। ଯେ ଏହା ନିଶ୍ଚିତ ଭାବରେ ଏକ ଗୌରବର କଥା ଯେ ଓଡ଼ିଶା ସାରା ଭାରତବର୍ଷରେ ଗୋଟିଏ ପରିଚିତ କରାଇଛି, ତାର ସମସ୍ତ ଶକ୍ତିକୁ ନେଇ ସେଠି ଲୋକ ତାକୁ ଅନୁଭବ କରିବେ ଏବଂ ପଢ଼ିଲା ପରେ ଜାଣିବେ ଓଡ଼ିଶାର ସମ୍ପୂର୍ଣ୍ଣ ଇତିହାସକୁ। ଏହା ଏକ ବହୁତ ଗୌରବର ବିଷୟ। ଏଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଡକ୍ଟର ଭର୍ତ୍ତୃହରି ମହତାବ ଏବଂ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛି ଏ ପ୍ରୟାସ ପାଇଁ।